ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା ଆଜି ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଚାଳି ବଡ଼ ବଡ଼ଆ ଡାକିଥାନ୍ତି ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତେବେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଆଜି ଶ୍ରୀମନ୍ଦିର ସମ୍ମୁଖ କାଉରିଆ କାଠି ଚଳା ଉପରେ କଟକଣା ଜାରି କରାଯାଇଛି ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିର ସମ୍ମୁଖରେ ଶହେ ଚଉରାଳିଶ ଧାରା ଜାରି କରାଯାଇଛି ତେବେ ଲୋକମାନେ ନ ଆସିବାକୁ ପ୍ରଶାସନ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି ସେପଟେ ଶ୍ରୀମନ୍ଦିରରେ ଆଜି ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି ଅମାବାସ୍ୟା ଅବସରରେ ଆଜି ମହାପ୍ରଭୁଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଦେଖନ୍ତୁ ହିନ୍ଦୁମାନଙ୍କର ଯେଉଁ ପ୍ରମୁଖ ପର୍ବ ଭିତରେ ସବୁଠାରୁ ଯେଉଁ କହନ୍ତି ଉତ୍କୃଷ୍ଟ ବୋଲି ସେଇଟା ହେଉଛି ଆଜି ଗୋଟିଏ ଦୀପାବଳି ବା ଦିବାଲି ଉତ୍ସବ ବୋଲି କୁହାଯାଏ ଏବଂ ଶ୍ରୀକ୍ଷେତ୍ରରେ ଗୋଟିଏ ଅନନ୍ୟ ପରମ୍ପରା ସମସ୍ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦକ୍ଷିଣ ଓଡ଼ିଶାରୁ ପ୍ରାୟ ଆସିଥାନ୍ତି ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳିଥାନ୍ତି ଦୀପ ମଧ୍ୟ ଦାନ କରିଥାନ୍ତି ପିଣ୍ଡଦାନ କରିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ଆଣିକିରି ପିଣ୍ଡଦାନ କରିଥାନ୍ତି ଏହିଭଳି ଗୋଟେ ବିଶ୍ୱାସ ରହିଛି ଏବଂ ସମସ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦର୍ଶନ କରିବା ସହିତ ସିଂହଦ୍ୱାର ନିକଟରେ କାଉଁରିଆ କାଠି ପ୍ରଜ୍ବଳନ କରିଥାନ୍ତି କିନ୍ତୁ କୋଭିଡ଼୍ କଟକଣା ପାଇଁ বহু পূর্বর সূচনা দিয়ে যাইকে এবং প্রচার এবং প্রসার মাধ্যমে জনাই দিয়ে যাই যে আজ দিনটি শ্রীমন্দির প্রাঙ্গণে কৌশি ভক্ত মানে শ্রদ্ধাড়ু মানে কাউরিয়াঠি জাড়পারে না কিনা কাউরিয়া কাঠি জাড়া দ্বারা অনেক লোক গোটে জায়গায় একত্রিত হবেন যেটা কি সামাজিক দূরতা যে অবলম্বন করা যাচ্ছে কোভিড কটক সেই ব্যাঘাত সৃষ্টি হব এবং আছে জিনিস আজ শহে চৌরাশ জারি করা করাছি কাই এঠার মধ্যরিয় কাঠি জাড়া দ্বারা পর্যাবরণ দূষিত হওয়া সহ নি ঝুল পড়ি আশঙ্কা এড়াই দিয়ে হবেনি ধাড়ি দর্শন যে ত্বু করা যাই সে টারপুলি খঞ্জা যাই তেমন নিয়াঁ ঝুল পড়বার আশঙ্কা রয়েছে এবং অনেক ভক্ত মানে এটি বর্তমানে সমস্ত একত্রিত হচ্ছে যেটা কি কোভিড পরিপন্থী হিসাবে নজর আছে এই যে সূচনা দিয়ে যাই ভক্ত ভক্ত শ্রীমন্দির ঠু প্রায় দুইশ মিটর দূর শ্রীমন্দি বা তৎ সংলগ্ন স্থান মানের তা বারণ করা যাইছে তেম ভক্ত পতিত পাবন দূরু দর্শন ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଆଉ ରହିଲା ତୀର୍ଥ ପୁଷ୍କରିଣୀ ପଞ୍ଚତୀର୍ଥ ଏଠାରେ ଅଛି ତେଣୁ ସମୁଦ୍ର ବା ମହଦଧି କୂଳରେ ମଧ୍ୟ ସେମାନେ ପିଣ୍ଡଦାନ କରିପାରିବେ

ତେବେ ପିତୃପକ୍ଷ ମହାଳୟରେ ଯେଉଁମାନେ ନିଜ ପିତୃପୁରୁଷଙ୍କୁ ପିଣ୍ଡ ଦାନ କୌଣସି ସମସ୍ୟା କାରଣରୁ ଦେଇ ପାରିନଥାନ୍ତି ଆଜି ପିଣ୍ଡ ଦାନ କରିବାର ପରମ୍ପରା ରହିଛି ଆଜିର ଦିନକୁ ମଧ୍ୟ ପୟା ଶ୍ରାଦ୍ଧ ବୋଲି କୁହାଯାଏ ତେବେ ଶ୍ରୀମନ୍ଦିର ସମ୍ମୁଖରେ ଶହେ ଚଉରାଳିଶ ଥାରା ଚାରି ଯୋଗୁଁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ବ୍ୟୁରୋ ରିପୋର୍ଟ ପ୍ରୟାସ ନ୍ୟୁଜ୍